ଯେଉଁଟା ପ୍ରାକ୍ଟିକାଲ, ଯେଉଁଟା ପସିବଲ, ଯେଉଁଟା ଯେଉଁ ଲୋକମାନେ ଇନଭଲ୍ଭ ଥିବେ ଏଥିରେ ସେମାନେ କିଭଳି ଭାବରେ ଆକୁ କରିବେ, ବୋଧହୁଏ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଯିବୁ ଏବଂ ଆଠୁ ଆମେ ଦେଖିବା ଯେ ପ୍ରଥମ ଷ୍ଟେପ୍ ଦ୍ୱିତୀୟ ଷ୍ଟେପ୍ ଗଲା ପରେ କିଭଳି ଆମେ ଏଇଟାକୁ କାର୍ଯ୍ୟକ୍ଷମ କରିବୁ ସେଟା ଆମେ ଡିସାଇଡ୍ ସାର୍। ଯେହେତୁ ଜଗମୋହନରେ ହିଁ ରହିଛି ରତ୍ନ ଭଣ୍ଡାର, ତେଣୁ ନୀତିକାନ୍ତି କୌଣସି ପ୍ରକାର ପ୍ରଭାବିତ ହବ ନାହିଁ, ଭକ୍ତ ଯଦିବା ଜୟ ବିଜୟ ଦ୍ୱାର ନିକଟରୁ ଦର୍ଶନ କରିବେ। ଦେଖନ୍ତୁ ଆଗରୁ ମଧ୍ୟ କୁହାଯାଇଛି ଯେ ନୀତି କୌଣସି ପ୍ରକାର ବ୍ୟାଘାତ ହବ ନାହିଁ, ଭକ୍ତ ମାନଙ୍କର କୌଣସି ଅସୁବିଧା ହବ ନାହିଁ, ଯୋଉଟା କି କୁହାଯାଇଛି ମଧ୍ୟ ଏବଂ ସମସ୍ତ ଦୃଷ୍ଟି ଦିଆଯିବ ଯେ ଏଇ ନୀତି ଏବଂ ଭକ୍ତ ମାନଙ୍କର ଯେମିତି କୌଣସି ଅସୁବିଧା ହବ ନାହିଁ। ଆଗରୁ ଆଲୋଚନା ହେଇଥିଲା, ମୁଁ ଏତିକି କହୁଛି ଯେ ଆମର ଯେପରି ଭାବରେ ରତ୍ନ ଭଣ୍ଡାର ଯେତେବେଳେ ସିଫ୍ଟ କରାଯିବ ନିଶ୍ଚୟ ତ୍ରିସ୍ତରୀୟ ସୁରକ୍ଷା ଭିତରେ ଆମର ସେଟା ରହିବ। ଆମର ଯେପରି ଭାବରେ ପ୍ରତିହାରି ସହିତ ଆମର ଯେମିତି ଭଣ୍ଡାର ମେକଅପ ଯେମିତି ରହନ୍ତି ଟ୍ରାଡିସନାଲ, ତାପରେ ପୋଲିସ, ଏମିତି ସମସ୍ତ ରହିଛି ସୁରକ୍ଷା ବ୍ୟବସ୍ଥା। ଆମେ ଯେହେତୁ ଆମେ ପ୍ରତିହାରି ସୁରକ୍ଷା ବ୍ୟବସ୍ଥାରେ ଆମର ନିଶ୍ଚିତ ଭାବରେ ଆମର ଦାୟିତ୍ୱ ଅଛି। ଆଜି ଯାଇ ଯଦି ସମୁଦାୟ ସେ ଦ୍ୱାର ଏବଂ ରତ୍ନ ଭଣ୍ଡାରକୁ ଯଦି ସୁରକ୍ଷା ଯଦି ଦିଆଯାଇଥାଏ ପ୍ରତିହାରି ମାନେ ଏବଂ ଭଣ୍ଡାର ମେକଅପ ମାନେ ଦେଇଛନ୍ତି, ମାନେ ଓଡ଼ିଶା ସରକାର ପାଖରେ ଅଛି ମୋ ପାଖରେ ଯାହା ଖବର, ବର୍ତ୍ତମାନ ଓଡ଼ିଶା ସରକାର ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ତରଫକୁ ପଠେଇ ସାରିଲେଣି, ତାପରେ ତର୍ଜମା ଚାଲିଛି, ତର୍ଜମା ଉପରେ ସେମାନେ ତାପରେ ଯାହା କରିବେ କରିବେ।